ପର୍ଯ୍ୟଟନ ସ୍ଥଳରେ ପରିତ୍ୟକ୍ତ ଅବସ୍ଥାରେ ଶୌଚାଳୟ, ବର୍ଷ ବର୍ଷ ହେଲାଣି ବନ୍ଦ ପଡ଼ିଛି ଶୌଚାଳୟ, ପ୍ରଶାସନର ନିର୍ଦ୍ଦେଶ ପରେ ବି ହେଉନି କାର୍ଯ୍ୟକ୍ଷମ। ଘଟଗାଁ ମା ତାରିଣୀ ପୀଠ, ଏଠାକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ, ଘଟଗାଁ ବସ୍ଷ୍ଟାଣ୍ଡରେ ଥିବା ଶୌଚାଳୟଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବର୍ଷ ବର୍ଷ ଧରି ଏଭଳି ଅଚଳ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ। କେଉଁଠି ଟାଇଲ୍ ଭାଙ୍ଗିରୁଜି ଯାଇଛି ତ କେଉଁଠି ଶୌଚାଳୟର କବାଟ ନାହିଁ, ଏପରିକି ପାଣି ବି ଆସୁନି, ଫଳରେ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ଏ ଶୌଚାଳୟଟା ଆଜ୍ଞା ଖରାପ, ମାନେ ଅବ୍ୟବସ୍ଥା ହୋଇଗଲା, ଟୋଟାଲି ଭାଙ୍ଗିତୁଟିଗଲା। ଭାଙ୍ଗିତୁଟିଗଲା ପରେ ମୁଁ ସରପଞ୍ଚକୁ ଜଣାଇଲି, ସରପଞ୍ଚ ସେ ତାଙ୍କର ବିଡ଼ିଓ ଆଉ ସହକାରୀ ଯନ୍ତ୍ରୀ ଯେ ମ୍ୟାଡ଼ାମ୍ଙ୍କୁ ଜଣାଇଲେ, ଆଉ ଏମିତି ଦିନେ ଆସି ଘଟା ପହଞ୍ଚିଲେ, ଦେଖିଲେ ଭିତରେ ପଶିଲେ କିନ୍ତୁ ସବୁ ଭାଙ୍ଗିତୁଟି ଯାଇଛି। କାମ ହେବା ପାଇଁ ଆଦେଶ ଦେଲେ, କାମ କର ବୋଲି ଆମେ କାମ 4-5 ଦିନ ହେଲା କଲୁ, ତାପରେ ପୁଣି ବନ୍ଦ ହୋଇଗଲା। କାମ ଆଉ ବନ୍ଦ ପାଇଁ କିଛି ଆମକୁ ଜାଣିପାରିଲିନି। ବର୍ତ୍ତମାନ ଆମର ଯେଉଁ ଶୌଚାଳୟଟି ଅଛି, ତା ଉପରେ ଯେତେ ତୀର୍ଥଯାତ୍ରୀ ଆସୁଛନ୍ତି ଘଟଗାଁକୁ, ପ୍ରାୟତଃ ସମସ୍ତେ ତା ଉପରେ ଡିପେଣ୍ଡେଣ୍ଟ ନିର୍ଭର କରନ୍ତି। ପ୍ରତିଦିନ ମାଆଙ୍କ ପାଖକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ମହିଳା ଯାତ୍ରୀ ବିଶେଷ କରି ଯେଉଁ ଆସୁଛନ୍ତି, ସେମାନେ ସାଧାରଣତଃ ଟଏଲେଟ୍ ଯିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି, ତେଣୁ ଯାହାଫଳରେ କି ଏ ବିଷୟ ଗୋଟେ ବଡ଼ ଉଦ୍ବେଗର ବିଷୟ। କେବେ କାର୍ଯ୍ୟକ୍ଷମ ହେବ ଶୌଚାଳୟ, ମରାମତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ, ମାତ୍ର ଏହାପରେ ବି କାର୍ଯ୍ୟକ୍ଷମ ହେଲାନି ଶୌଚାଳୟ। ଅନ୍ୟପଟେ ଗୋଷ୍ଠୀ କନ୍ଦଳ କାରଣରୁ କାମ ଆରମ୍ଭ ପରେ ଅଟକି ରହିଥିବା କହିଛନ୍ତି ବିଡିଓ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଡିଓଙ୍କୁ ଯାଇକରି ଦେଖା କରିଥିଲି ଏବଂ ଲିଖିତ ଭାବରେ ବି ଅଭିଯୋଗ କରିଛି। ବିଡିଓ ଆସିକି ବୁଲିକି ଦେଖିକି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ତାର କାମ ହେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ମଧ୍ୟ। ଆଉ ଗୋଟେ ଶୌଚାଳୟ ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି, ସେ ବାବଦରେ ବି କଲେକ୍ଟର ସାର୍ ଯେତେବେଳେ ଗ୍ରିଭାନ୍ସ ନେଇଥିଲେ ଏବଂ ସାର୍ଙ୍କ ଇନ୍ଷ୍ଟ୍ରକ୍ସନ୍ ଅନୁଯାୟୀ ବି ଆମେ ସେଇଟାକୁ ଖୋଲିକିନା ରିପେୟାରିଂ କାମ ବି ଷ୍ଟାର୍ଟ ହୋଇଥିଲା। ତାପରେ ତାଙ୍କର ଇଣ୍ଟର୍ନାଲ୍ ଡିସ୍ପ୍ୟୁଟ୍ ଯୋଗୁଁ ସେ ସେଇଟା ବନ୍ଦ କରିଦେଇଛନ୍ତି। ତାପରେ ବି ମୁଁ ଯାଇକିନା ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଛି ସେ ଏବଂ ସେମାନେ ଆଶ୍ୱାସନା ଦେଇଛନ୍ତି ସେ ପଞ୍ଚାୟତ ତରଫରୁ ଯେ ବହୁତ ସର୍ଟଲି ସେମାନେ କାମ ଷ୍ଟାର୍ଟ କରିବେ। ଗୋଟିଏ ପଟେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ, ମାତ୍ର ଏଭଳି ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ବନ୍ଦ ହୋଇ ପଡ଼ି ରହିଛି ଶୌଚାଳୟ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି ବ୍ଲକ ପ୍ରଶାସନ, ଯାହାଫଳରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ତେବେ ଏହି ଶୌଚାଳୟ କେବେ କାର୍ଯ୍ୟକ୍ଷମ ହେଉଛି ଏବଂ କେବେ ଯାତ୍ରୀ ଏହାର ସୁଫଳ ପାଇପାରୁଛନ୍ତି ତାକୁ ହିଁ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।